ଚିନ୍ତାରେ ବିଜେଡି ସରକାର। ଶଙ୍ଖ ଭବନରେ ପଡ଼ିଛି ଭାଳେଣି। ନବୀନଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ସାଂସଦ ଅପରାଜିତା। ଭୁବନେଶ୍ୱର ଲୋକସଭା ଆସନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ସାଂସଦ ଅପରାଜିତାଙ୍କୁ କିଏ ଦେବ ଟକ୍କର, ସେ ନେଇ ଚିନ୍ତାରେ ନବୀନ ସରକାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ କାହାକୁ ପ୍ରାର୍ଥୀ କରିବ ଦଳ, ତାହା ଏବେ ବିଜେଡି ଆଗରେ ବଡ଼ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ବିଜେଡି। ନିଜ ହାତ ମୁଠାକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଫେରାଇ ଆଣିବା ପାଇଁ ବିଜେଡି ଚଲେଇଛି ଜୋରଦାର ପ୍ରୟାସ। ଶାମୁକା ଭିତରୁ ମୋତି ଖୋଜିବା ଭଳି ନିଜ ଦଳୀୟ ନେତାଙ୍କୁ ପରଖି ଚାଲିଛି। ଆଉ ଅପରାଜିତାଙ୍କୁ ଟକ୍କର ଦେବା ଭଳି ଜଣେ ଚର୍ଚ୍ଚିତ ଚେହେରାକୁ ଆଗକୁ ଆଣିବାକୁ ଚାହୁଁଛି ବିଜେଡି। ତେବେ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କ ନାଁ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇପାରେ ବୋଲି ଆଭାସ ମିଳିଛି। ତେବେ ଦେଖିବାକୁ ଗଲେ ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ଚାଲିଥିଲା ବିଜେଡିର ରାଜ। ମାତ୍ର 19 ନିର୍ବାଚନରେ ପାଲଟିଥିଲା ରାଜନୀତିର ପାଶା। ହାରିଥିଲା ବିଜେଡି, ବାଜି ମାରିଥିଲା ବିଜେପି। ଭୁବନେଶ୍ୱରରେ ପଦ୍ମ ଫୁଟାଇଥିଲେ ବିଜେପି ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ବିଜେଡି ରଣନୀତିକୁ ପଣ୍ଡ କରି ଓଡ଼ିଶା ରାଜଧାନୀରେ ପଦ୍ମ ଉଡ଼ାଇଥିଲା ବିଜୟ ପତାକା। ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ପୂର୍ବତନ ଆଇପିଏସ୍ ଅଧିକାରୀ ଅରୁପ ପଟ୍ଟନାୟକଙ୍କୁ ହରାଇ ଅପରାଜିତା ହୋଇଥିଲେ ବାଜିମାତ। ଆଉ ନିରବି ଯାଇଥିଲା ଶଙ୍ଖର ଧ୍ୱନି। ପାଞ୍ଚ ପାଞ୍ଚ ଥର ସାଂସଦ ଥିବା ପ୍ରସନ୍ନ ପାଟଶାଣୀଙ୍କୁ ହଟାଇ ଗତ ନିର୍ବାଚନରେ ଅରୁପ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା। ହେଲେ ଅପରାଜିତାଙ୍କ ଆଗରେ ଫିକା ପଡ଼ିଥିଲେ ଅରୁପ। ଭୁବନେଶ୍ୱରର ତିନି ବିଧାନସଭା କ୍ଷେତ୍ର ବିଜେଡି ହାତେଇଥିଲେ ମଧ୍ୟ ବିଜେପି ହାତକୁ ଯାଇଥିଲା ଲୋକସଭା ସିଟ୍। ତେଣୁ ଏଥର ଭୁବନେଶ୍ୱର ଲୋକସଭା ସିଟ୍କୁ ସିରିୟସ୍ ଭାବେ ନେଇଛି ବିଜେଡି। ଆଉ ସାଂସଦ ଅପରାଜିତାଙ୍କୁ ମଇଦାନରେ ମାତ୍ ଦେବା ଭଳି ଚେହେରା ଖୋଜୁଛି। ଏପଟେ ବିଜେଡି ସରକାର ଉପରେ ଭାରି ପଡ଼ିଲେଣି ଅପରାଜିତା। ବିଭିନ୍ନ ପ୍ରସଙ୍ଗରେ ଅପରାଜିତା ଦଳଗତ ଭାବେ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟ ସରକାରଙ୍କୁ ଘେରିବା ସହ ବିଜେଡିର ନେତା ମନ୍ତ୍ରୀଙ୍କୁ କଡା ସମାଲୋଚନା କରି ନାକେଦମ କରିଦେଲେଣି ଅପରାଜିତା। ତେଣୁ ଅପରାଜିତାଙ୍କୁ ହଟାଇବା ପାଇଁ ଜଣେ ମହିଳାଙ୍କୁ ହିଁ ତାଙ୍କ ବିରୋଧରେ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରୁଛି। ଏନେଇ ଶ୍ରୀମୟୀ ମିଶ୍ରଙ୍କୁ ଦଳ ପ୍ରାଧାନ୍ୟ ଦେଉଥିବା କଥା ରାଜନୈତିକ ଗତିବିଧିରୁ ବାରି ହେଉଛି। କାହିଁକି ନା ଅପରାଜିତାଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ତାଙ୍କୁ ବାରମ୍ବାର କାଉଣ୍ଟର କରୁଛନ୍ତି ଶ୍ରୀମୟୀ। ଏଥିସହିତ ଦଳ ତାଙ୍କୁ ଭୁବନେଶ୍ୱରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦେଇଛି। ଦେଖିବାକୁ ଗଲେ ବିଜେପି ବିଜେଡି ଭିତରେ ଚାଲିଥିବା ବାକଯୁଦ୍ଧ ମଧ୍ୟରେ ଏବେ ଭୁବନେଶ୍ୱରରେ ଧୀରେ ଧୀରେ ସକ୍ରିୟ ହେଲେଣି ଶ୍ରୀମୟୀ। ତେବେ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି କାହାକୁ ଅପରାଜିତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଆଗକୁ ଆଣୁଛି, ଆଉ ଭୁବନେଶ୍ୱର ଲୋକସଭା ସିଟ୍ ହାତେଇବା ପାଇଁ କେଉଁ ରଣନୀତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୀତି ରାଜନୀତି।